ପାଇଲେ ସଙ୍କଟ ତୃପ୍ତି ବହି କିନ୍ତୁ କାହିଁକି କଣ ଏମିତି ହେଲା ଯେ ପୁରୀକୁ ଆସି ଜଗା ଦର୍ଶନ ସାରି ରେଳ ଧାରଣାରେ ଶୋଇପଡ଼ିଲେ ଦୁଇ ଜଣ ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମ ନିକଟରେ ଉଭୟ ଶୋଇପଡ଼ିଲେ ସାଥିରେ ଆଉ ଉପରେ ଚାଲିଗଲା ଟ୍ରେନ୍। କେଉଁଠି କୋରାପୁଟ କେଉଁଠି ରହିଲାଣି ପୁରୀ, ଏତେ ଦୂରକୁ ଆସି ଜୀବନରେ ଏମିତି ଏକ ଚରମ ନିଷ୍ପତ୍ତି କାହିଁକି ନେଲେ ମାନେ। ତେବେ ଆସନ୍ତୁ ଘଟଣା ସମ୍ପର୍କରେ ଜାଣିବା ବିସ୍ତାରିତ ଭାବେ। ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମ ନିକଟରେ ଏହି ଘଟଣା ଘଟିଲା। ତାଳବଣିଆ ଲେବଲ କ୍ରସିଂ ଠାରୁ 200 ମିଟର ଦୂର ରେଳ ଧାରଣାରୁ ଉଦ୍ଧାର ହୋଇଥିଲା ଏହି ଦୁଇ ଜଣଙ୍କର ମୃତଦେହ। ଦୁଇ ମୃତକ ହେଲେ ତୃପ୍ତିମୟୀ ସାହୁ ଓ ଯତୀନ ଶେଖର ପାଢ଼ୀ। ଦୁଇ ଜଣ ଯୁବକ ଯୁବତୀଙ୍କ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଲୋକ ଦେଖିଥିଲେ। ସେମାନେ ଏହି ଘଟଣା ସମ୍ପର୍କରେ GRPକୁ ସୂଚନା ଦେଇଥିଲେ। ଲୋକଙ୍କ ଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରିଥିଲା। ଏଥିସହିତ ପୋଲିସ ମୃତଦେହ ପାଖରେ ପଡ଼ିଥିବା ଆଧାର କାର୍ଡ ଏବଂ ଅନ୍ୟ ସାମଗ୍ରୀକୁ ଜବତ କରିଥିଲା। ଜିଆରପି ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ଆଧାର କାର୍ଡ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରୁ ଜାଣିବାକୁ ପାଇଛି ଯେ ମୃତକମାନେ କୋରାପୁଟ ଜିଲ୍ଲା କୋଟପାଡ ଅଞ୍ଚଳର। ପୋଲିସ ମୃତକଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଜବତ କାଗଜପତ୍ର କୋଟପାଡ ଥାନାକୁ ପଠାଇ ଘଟଣାର ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି ଯେ ତୃପ୍ତି ଜଣକ ବିବାହିତ ଥିବାବେଳେ ତାଙ୍କର ଗୋଟିଏ ଶିଶୁ ମଧ୍ୟ ଅଛି। ତୃପ୍ତିଙ୍କ ସ୍ୱାମୀ ଓ ମୃତ ଯତୀନ ଦୁହେଁ ହେଉଛନ୍ତି ସାଙ୍ଗ। ତେବେ ତୃପ୍ତି ଓ ଯତୀନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଉଭୟ ଯୁବକ ଯୁବତୀ ଫେରାର ଥିବା କୁହାଯାଉଛି। ଗତକାଲି ଘଟଣାସ୍ଥଳରୁ ମିଳିଥିଲା ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ। ସେମାନେ କାହିଁକି ଆତ୍ମହତ୍ୟା କଲେ, କଣ ହୋଇଥାଇ ପାରେ କାରଣ, ଏ ଦିଗରେ GRP ତଦନ୍ତ କରୁଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ସୂଚନା ମିଳିନାହିଁ ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।